ପ୍ରାୟ କଷ୍ଟମର ଆସୁଛନ୍ତି ପଚାରୁଛନ୍ତି ଭାଇ ଆମେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲୁ ବଟ୍ ପଇସା ଆସୁନି। ଏବେ ଜଣେ ରିସେଣ୍ଟଲି ଆସିଥିଲେ ସେମାନେ ତାଙ୍କର ମାନେ 3ଟା କିସ୍ତି ପଇସା ଆସିନି। ଦେଖିଲାକୁ କଣ ପ୍ରୋବ୍ଲେମ ହେଇଛି ନା ଡିବିଟି ଲିଙ୍କ। ତ ଆକାଉଣ୍ଟରେ ଯଦି ଡିବିଟି ଲିଙ୍କ ନଥିବ ପଇସା କିଛି ବି ଟଙ୍କାଟି ବି ଆସିବ ନାହିଁ। ତ ଆପଣ ଜାଣିବେ କେମିତି ଆପଣ ଆକାଉଣ୍ଟରେ ଡିବିଟି ଲିଙ୍କ ହେଇଛି ନା ନାହିଁ। ତ ଚାଲନ୍ତୁ ଜାଣିବା ଏହି ଭିଡ଼ିଓ। ପ୍ରଥମେ ଆପଣଙ୍କ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ ହେଲା ପରେ ସେଠି UIDAI ଅଫିସିଆଲ ୱେବସାଇଟ୍କୁ ଯିବେ। ଅଫିସିଆଲ ୱେବସାଇଟ୍ ଆସିଲା ପରେ ସେଠି ଲେଖା ହେଇଛି ଡାଉନଲୋଡ଼ ଆଧାର କାର୍ଡ଼। ଦେଖନ୍ତୁ ଖୋଜନ୍ତୁ ଡାଉନଲୋଡ଼ ଆଧାର କାର୍ଡ଼। ଡାଉନଲୋଡ଼ ଆଧାର କାର୍ଡ଼ କ୍ଲିକ୍ କଲା ପରେ ଲଗ୍ଇନ୍ ପେଜ୍ ଆସିବ। ଉପରେ ଦେଖନ୍ତୁ ଉପରେ ପୁରା ସଭା ଉପରେ ଲେଖା ହେଇଛି ଲଗ୍ଇନ୍। ଲଗ୍ଇନ୍ଟା କ୍ଲିକ୍ କଲା ପରେ ଏଠି ମାଗିବ ଆଧାର କାର୍ଡ଼। ଆଧାର କାର୍ଡ଼ ଦେବା ଆପଣଙ୍କର ଆଧାର କାର୍ଡ଼ ପ୍ଲସ୍ ଏଠି ଭଲସେ କ୍ୟାପଚାଟା କ୍ଲିକ୍ କରିବେ। କ୍ୟାପଚା କ୍ଲିକ୍ କଲା ପରେ ସେଣ୍ଡ OTP ଦେବେ। ସେଣ୍ଡ OTPରେ ଆପଣଙ୍କ ଫୋନ୍କୁ ଗୋଟେ OTP ଆସିବ। OTP ଆସିଲା ପରେ ଏଠି କ୍ଲିକ୍ କରିବେ। ତାପରେ ଏଠି ଲେଖା ହେଇଥିବ ଆଧାର ସେଡ଼ିଂ ଷ୍ଟାଟସ୍। ଦେଖନ୍ତୁ ଏଠି ଲେଖା ହେଇଛି ଆଧାର ସେଡ଼ିଂ। ଏଟା ଚେକ୍ ଆଧାର ସେଡ଼ିଂ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଦେଖାଇଦେବ କେଉଁ ବ୍ୟାଙ୍କରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି ବା ଡିବିଟି ଲିଙ୍କ ଅଛି। ଦେଖନ୍ତୁ ଏଠି ଅଛି